ନମସ୍କାର ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ପୁରୀ ଜିଲ୍ଲାରେ ମରାମତି ହେବ ସ୍କୁଲ, ଖର୍ଚ୍ଚ ହେବ 30 କୋଟି। ସ୍ଥାନୀୟ ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ସ୍କୁଲ ଶ୍ରେଣୀ ଗୃହର ନିର୍ମାଣ ଓ ସ୍କୁଲ ମରାମତି ପାଇଁ ମଡେଲ ଆକ୍ସନ ପ୍ଲାନ ପ୍ରସ୍ତୁତି ବୈଠକ ହୋଇଛି। ଜିଲ୍ଲାପାଳ ବଲୱନ୍ତ ସିଂହ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକ ପରିସରଭୁକ୍ତ 114 ସ୍କୁଲ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ କରାଯିବା ସହିତ 95 ବିଦ୍ୟାଳୟ ମରାମତି କରାଯିବ ବୋଲି ସୂଚନା ମିଳିଛି। ଏହି ବୈଠକରେ ଡିଓ, ଡିପିସି ବ୍ଲକ ଅଧୀନରେ ଥିବା ସମସ୍ତ ବିଡିଓମାନେ ଉପସ୍ଥିତ ଥିବା ସହ ବିଓମାନେ ଉପସ୍ଥିତ ଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।